ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ସକାଳୁ ମୁଁ ବ୍ରେକଫାଷ୍ଟ ସାରିକି ଭାବିଲି କ'ଣ କରିବି ବୋଲି। ତାପରେ ବାହାରି ପଡ଼ିଲି, ଟିକେ ଟ୍ରେଣ୍ଡ ସାରେ ବୁଡ଼ି ଆସିଲି। ତାପରେ ମୁଁ ଟିକେ ସ୍ମାର୍ଟ ବଜାର ଗଲି, ଟିକେ ଘର ପାଇଁ କିଛି ଟିକେ ସପିଂ କରିନେବା। ତ ଫାର୍ଷ୍ଟ ଗଲି, ମୋ ପୁଅ ତ ସବୁ ଏକାଥରେ ନେଇକି ସେ ବାସ୍କେଟ୍ ଭିତରେ ପୁରେଇ ଦେଉଥାଏ ସବୁ ନେଇ। ତାପରେ ସେ ଚାଲି ଚାଲି ମୋ ଆଖିରେ ଗୋଟେ ବ୍ରାଉନ୍ ବ୍ରେଡ଼୍ଟେ ପଡ଼ିଗଲା। ତାପରେ ମୁଁ ତାକୁ ନେଇକି ବାସ୍କେଟ୍ରେ ପକାଇଦେଲି। ତାପରେ ମ୍ୟାଙ୍ଗୋ ଫ୍ଲେଭରର ଗୋଟେ ଦହି ପାଇଗଲି, ସେଇଟା ତ ମୋର ବହୁତ ଫେଭରେଟ୍। ଆଉ ଅମୁଲ ବଟର୍ ଗୋଟେ ନେଲି, ଚିଜ୍ ଗୋଟେ ନେଲି। ତାପରେ ଦେଖିଲି ଅମୁଲ କୁଲ୍ ଅଛି ଗୋଟେ ଇଲାଇଚି ଫ୍ଲେଭରର, ତାକୁ ପୁରେଇ ଦେଲି। ତାପରେ ବହୁତ ସାରା ଫ୍ରୁଟ୍ସ ଦେଖି ମନ ଖୁସି ହେଇଗଲା। ଆରେ, ଗ୍ରୀନ୍ ଆପଲ୍, ଗ୍ରୀନ୍ ଆପଲ୍ ତ ଖଟା ଲାଗିବ ଭାବିଲି, ତାପରେ ଆଉ ଆଣିଲିନି। ତାପରେ ମୋ ପୁଅ ସେ ଫ୍ରିଜ୍ଟାକୁ ଖାଲି ଖୋଲୁଛି ଆଉ ବନ୍ଦ କରୁଛି, ସମସ୍ତେ ଦେଖୁଛନ୍ତି। ମୁଁ କହିଲି, କାହିଁକି ସେ ବନ୍ଦ କରୁଛି? ମୁଁ ଗୋଟେ ସୁଇଟ୍ କର୍ଣ୍ଣଟେ ନେଇନିଏ। ତାପରେ ଗୋଟେ ପିଜ୍ଜା ସିଜନିଂ ନେଇକି ପଳେଇ ଆସିଲି। ତାପରେ ମାଜା ଗୋଟେ ପୁରେଇ ଦେଲି, ସେ ବହୁତ ବହୁତ ବଢ଼ିଆ ଲାଗେ ମାଜା। ତାପରେ ଥିନାର ନେଇ ଆସିଲି। ତାପରେ ତା ପାଇଁ ଗୋଟେ କମ୍ପ୍ଲେନ୍ ନେଇ ଆସିଲି। ତାକୁ ପଚାରିଲି, ବାପା, କ'ଣ ନେବୁ? କହିଲା, ମୁଁ ଚିପ୍ସ ନେବି। ମୁଁ ତାର ତ ଯେଉଁଟା ଇଚ୍ଛା ସେଇଟା ନେଇନେ। ସେଇଟା ନେଇ ଆସିଲା। ତାପରେ ଗୋଟେ ମଖାନା ନେଇ ଆସିଲି। ସେ ମଖାନାକୁ ମୁଁ ତାକୁ ଦାଲ ମଖନି କରିବା ପାଇଁ ଆଣିଲି। ଦେଖନ୍ତୁ, ସେ ସେ ମଲ୍ ଭିତରେ କେମିତି ଦୌଡ଼ୁଛି। ସେ ବହୁତ ହି ଏନ୍ଜୟ କରୁଥିଲା ମଲ୍ ଯାଇକି। ତାପରେ ଫାର୍ଷ୍ଟ ଫ୍ଲୋର୍କୁ ଆମେ ଗଲୁ। ଫାର୍ଷ୍ଟ ଫ୍ଲୋର୍ରେ ଦେଖିଲୁ କ'ଣ ଅଛି। ଆମେ ସେଠି ମଧ୍ୟ ବୁଲିଲୁ। ତାପରେ ତା ଆଖିରେ ଗୋଟେ ଗାଡ଼ିଟେ ପଡ଼ିଯାଇଥିଲା ସେଠି। ତାପରେ ସେ ଗାଡ଼ିରେ ସେ ବସିକି ବୁଲିବାକୁ ଲାଗିଲା ଏପଟେ ସେପଟେ, ଏପଟେ ସେପଟେ। ବହୁତ ବଢ଼ିଆ ସେ ଏନ୍ଜୟ କରିକି ଦୌଡ଼ୁଥାଏ। ଆଉ ଆମର ଯାହା ଯାହା ନେବା କଥା ଆମେ ସେଇଟା ନେଇନେଲୁ। ନେଇସାରିକି ତାପରେ ମୁଁ କହିଲି, ବାବା, ଟାଇମ୍ ହେଲାଣି, ପଳେଇ ଚାଲ। ତ ବିଲ୍ କରିସାରିକି ଆମେ ପୁଣି ବାହାରକୁ ବାହାରିଗଲୁ। ବାଏ ବାଏ ସମସ୍ତଙ୍କୁ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆମର ସପିଂ ସରିଲା, ଏବେ ଘରକୁ ଯାଉଛୁ। ପୁଣି ଦେଖା ଆଉ ଥରେ ନେକ୍ସଟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ନିହାତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।